ଛୋଟ ଭୁଲ ହେଉ ବା ବଡ଼ ଭୁଲ, ଭୁଲ ତ ଭୁଲ ହିଁ ହୋଇଥାଏ। କାହିଁକିନା ଗୋଟିଏ ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ବି ପାଣିରେ ବୁଡ଼େଇ ଦେବାର କ୍ଷମତା ରଖିଥାଏ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇବାକୁ ଚାହାନ୍ତି ଓ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ଦୁଃଖ ଦେବା ଲୋକ ତ ସମସ୍ତଙ୍କୁ ମିଳନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାନ୍ତି। ମଣିଷ ସବୁ କିଛି ଭୁଲି ପାରିବ, ହେଲେ ସେ ମୁହୂର୍ତ୍ତକୁ କେବେ ହେଲେ ଭୁଲିପାରେ ନାହିଁ। ସଚ୍ଚା ପ୍ରେମ କିଛି ସମୟ ପାଇଁ ହେଉନା କାହିଁକି, କିନ୍ତୁ ସାରା ଜୀବନ ତାର ସ୍ମୃତି ରହିଥାଏ। ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତୁମକୁ ସେଇ ଜିନିଷ ସବୁ ଛାଡ଼ିବାକୁ ପଡ଼ିଥାଏ ଯାହା ତୁମକୁ ତଳକୁ ଟାଣୁଛି। ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ ଆଶା କେବେ ହେଲେ ଛାଡ଼ନ୍ତୁ ନାହିଁ। କାରଣ ଆଶା ଏକ ଏମିତିକା ଜିନିଷ ଯାହା ବିନା ମଣିଷ ବଞ୍ଚିପାରି ନଥାଏ। ଏକଥା ସତ, ଯାହା ସାଥିରେ ପ୍ରେମ ହୋଇଥାଏ ସେ ଯେମିତିକି ହେଉନା କାହିଁକି ବହୁତ ସୁନ୍ଦର ଲାଗିଥାଏ। ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ିବାର ସାହସିକତା ହେଉଛି ଜୀବନ। ପରବର୍ତ୍ତୀ କଦାପି ସହଜ ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ। ଆଜି ଯାଏ ଯାହା ଉପରେ ଦୁନିଆ ହସେ ସେଇମାନେ ହିଁ ଇତିହାସ ତିଆରି କରିଥାନ୍ତି। ବିଶ୍ୱାସ ଆଉ ପ୍ରେମ ଏକା ଭଳି ସମାନତା ରହିଥାଏ। ଦୁଇ ଜଣଙ୍କ ମଧ୍ୟରୁ କାହାକୁ ବି ମୂଳକ ପରିବର୍ତ୍ତନ କରାଯାଇ ନପାରେ। ଯେବେ ସମୟ ଓ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ ଭିତରୁ ବି ଭାଙ୍ଗିଯାଏ। ଜୀବନରେ କେବେ ବିପଦ ନେବାକୁ ଡରନ୍ତୁ ନାହିଁ। ହୁଏତ ଜିତିଯିବ ନଚେତ୍ ହାରିଯିବ, କିନ୍ତୁ ହାରିଗଲେ ବି କିଛି ଶିଖି ତ ଯିବ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ। ମଣିଷ କଥା କହିବାର ଶୈଳୀ ସଂସାରକୁ ପ୍ରକାଶ କରିଥାଏ। ଚେହେରା କେବଳ ଅଭିନୟ ହିଁ କରିଥାଏ। ମିଥ୍ୟା କହୁଥିବା ବ୍ୟକ୍ତି ସବୁବେଳେ ଫଡ଼ ହୁଅନ୍ତି, କିନ୍ତୁ ସତ କହୁଥିବା ସଦାବେଳେ ନୀରବ ରହିଥାନ୍ତି। କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏ ତୁମେ ତୁମ କର୍ମକୁ ସମ୍ମାନ କରିନାହଁ ସେତେ ପର୍ଯ୍ୟନ୍ତ ଯାଏ ତୁମେ ଜୀବନରେ ସଫଳତା ପାଇପାରିବ ନାହିଁ। ଯେବେ ସମ୍ପର୍କ ନୂଆ ହୋଇଥାଏ ସେତେବେଳେ ଲୋକେ କଥା ହେବା ପାଇଁ ବାହାନା ଖୋଜନ୍ତି, ଆଉ ଯେବେ ସେହି ସମ୍ପର୍କ ପୁରୁଣା ହୋଇଯାଏ ଲୋକେ ଦୂରେଇ ଯିବା ପାଇଁ ବାହାନା ଖୋଜିଥାନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଏକୁଟିଆ ରହୁଛି, ତାର ମାନେ ଏଇଆ ନୁହେଁ କି ତାକୁ କେହି ପସନ୍ଦ କରୁନାହାନ୍ତି, ବରଂ ସେ ଏ ଦୁନିଆକୁ ବେଶ ଭଲ ଭାବରେ ଜାଣିସାରିଛି। ଦୁନିଆ ବହୁତ ଅଜବ ହୋଇଥାଏ ନା, ଯିଏ ସମସ୍ତଙ୍କୁ ଦୁଃଖକୁ ବୁଝିଥାଏ, କିନ୍ତୁ ତାର ଦୁଃଖ ସମୟରେ କେହି ବୁଝିନଥାନ୍ତି। ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଦେଇଥାଏ, ଆଉ ଛୋଟ ଛୋଟ ଆଶା ହିଁ ମଣିଷକୁ ଦୁଃଖରେ ବନ୍ଦେଇ ଦିଏ। କଷ୍ଟ ତ ସେତେବେଳେ ହୋଇଥାଏ ଯେବେ ମନର ମଣିଷଟି ତୁମକୁ ବୁଝିପାରିନଥାଏ। ଶିକ୍ଷକ ଆଉ ରାସ୍ତା ଦୁଇ ଜଣ ଯାକ ଏକାପରି ନିଜେ ଗୋଟିଏ ଜାଗାରେ ହିଁ ରହିଥାନ୍ତି, ଆଉ ଅନ୍ୟମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚେଇଥାନ୍ତି। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର କି କିଛି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ମଧ୍ୟ ନାହିଁ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ। କାହିଁକି ନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ସକାଳର ସୂର୍ଯ୍ୟ ଆଗରେ ମୁଣ୍ଡ ନଇବାକୁ ପଡ଼ିଥାଏ। ତୁମକୁ ଭଲ ପାଉଥିବା, ତୁମର ଯତ୍ନ ନେଉଥିବା ବ୍ୟକ୍ତିକୁ କଦାପି ଅବହେଳା କର ନାହିଁ, କାରଣ ଦିନେ ତୁମେ ନିଦରୁ ଜାଗ୍ରତ ହୋଇ ଅନୁଭବ କରିପାରିବ ଯେ ତାରା ଗୁଡ଼ିକ ଗଣିବା ବେଳେ ତୁମେ ଚନ୍ଦ୍ର ହରାଇଛ। ଯେଉଁଠି ବିଶ୍ୱାସ ଓ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ରହିଲେ ମଧ୍ୟ ସବୁବେଳେ ସେ ପାଖରେ ସାଥିରେ
ଥିବା ଭଳି ଅନୁଭବ ହୋଇଥାଏ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିବେ ଓ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।